ବିଗତ ଗୋଟିଏ ବର୍ଷର ଯାହା ବି ଆମେ ଅନୁଭୂତି ଜ୍ଞାନ ଅର୍ଜନ କରିଛୁ ସେ ଅନୁସାରେ ଆମେ ଯେତେବେଳେ ଆହୁରି ବହୁତ ପରିମାଣରେ ଯେତେବେଳେ କୋଭିଡ଼ ଏଠି ଦେଖାଯାଉଥିଲା ତାକୁ ମୁକାବିଲା କରିପାରିଛୁ। ଆମର ସେହି ପ୍ରସ୍ତୁତି ବି ଏପର୍ଯ୍ୟନ୍ତ ଜାରି ରହିଛି, ତେଣୁ ମୁଁ ଭାବୁଛି ଯେ ତାକୁ ପୁଣି ଆକ୍ଟିଭେଟ୍ କରିକି ଆମେ ଆବଶ୍ୟକତା ଅନୁସାରେ କିଛି ପରିମାଣରେ ଆପଣ ଯଦି କହିବେ କମି ଯେତେବେଳେ ନମ୍ବରଟା କମିଗଲା ସବୁ କମିଗଲା ଆମେ କିଛି ପରିମାଣ, କିନ୍ତୁ ତା ଅର୍ଥ ନୁହେଁ ଯେ ପ୍ରସ୍ତୁତି ବନ୍ଦ କରିଦିଆଯାଇଛି। ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ରହିଛି ଏବଂ ଭବିଷ୍ୟତରେ କିଛି ଦିନ ପାଇଁକି ରହିବ ଏବଂ ତାକୁ ହିଁ ପୁଞ୍ଜି କରିକି ଆମେମାନେ ଯଦି ଭବିଷ୍ୟତରେ କିଛି ମାନେ ଅଧିକା ପରିମାଣରେ ଆସନ୍ତି ତାକୁ ମୁକାବିଲା କରିବୁ ନିଶ୍ଚୟ। ଧୀରେ ଧୀରେ ବଢ଼ୁଛି, ଲୋକାଲ ଇନଫେକ୍ସନ ଯେହେତୁ ବଢ଼ୁଛି, ଅଫିସ ଗୁଡ଼ାକର କଟକଣା ଆମେ କହିପାରିବେ କି ଅଧିକ ଆବଶ୍ୟକ ଯେଉଁ ଫାଙ୍କା ଥିଲା ତାକୁ କଟକଣା କରିହେବ, ଗ୍ୟାଦରିଂକୁ କେମିତି ରୋକିହେବ, ଆପଣ ଏଇ ବର୍ତ୍ତମାନ ଲକ୍ଷ୍ୟ କରନ୍ତି ଯେ ଅଳ୍ପ କେତୋଟି ମାନେ ସ୍କୁଲ କଲେଜ ହଷ୍ଟେଲ ଯାହା ବି ମାନେ ଏଗୁଡ଼ାକ ରିପୋର୍ଟ ହେଇଛି, ଯଦି ଆବଶ୍ୟକ ହୁଏ ତାହେଲେ ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟ ପରି ବି ଏଠି କାହିଁକି କରାଯିବ, କାହିଁକି ଭାବୁଛନ୍ତି ଯେ କରାଯିବନି। ସାର୍, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ବନ୍ଦ ରହିଛି, ହସ୍ପିଟାଲ ଗୁଡ଼ିକ ବର୍ତ୍ତମାନ ସାମୟିକ ବନ୍ଦ ରଖାଯାଇଛି, ତାକୁ ଦରକାର ପଡ଼ିଲେ ରିଓପନ୍ କରାଯିବ। ହସ୍ପିଟାଲର ମୂଳ ଉଦ୍ଦେଶ୍ୟ ହେଲା ଯେ ଲୋକମାନଙ୍କୁ ଚିକିତ୍ସା ଯୋଗାଇବା, ତେଣୁ ଯେତେବେଳେ କୋଭିଡ଼ର ନିମନ୍ତେ ଆବଶ୍ୟକତା ଦରକାର ପଡ଼ିବ ନିଶ୍ଚୟ ହସ୍ପିଟାଲ ଆହୁରି ବେଡ୍ ସଂଖ୍ୟା ସମ୍ପ୍ରସାରଣ କରାଯିବ, ସେଥିରେ କିଛି ଦୁଇ ମତ ନାହିଁ। ଲକଡାଉନକୁ ଆଭଏଡ୍ କରିବାକୁ ହେଲେ ସରକାର ତ ସମ୍ପୂର୍ଣ୍ଣ ଭାବରେ ମାନେ ଯାହା ବି ତାଙ୍କ ତରଫରୁ ପ୍ରସ୍ତୁତ କରିବା କଥା କରିଛନ୍ତି, କିନ୍ତୁ ଲୋକମାନେ କୋଭିଡ଼ ନିୟମାବଳୀକୁ ଯଦି ନ ମାନିବେ ଆମେ ନିଶ୍ଚିତ ଭାବରେ ଲକଡାଉନ ପରିସ୍ଥିତିଟାକୁ ନିମନ୍ତ୍ରଣ କରିବା। ଆପଣମାନେ ନିଜେ ଦେଖନ୍ତୁ ଯେ କେତେଜଣ ଆମ ଭିତରେ ବର୍ତ୍ତମାନ କୋଭିଡ଼ ସଚେତନତା କାହା ଭିତରେ ଅଛି, କେତେଜଣ ସୋସିଆଲ ଡିଷ୍ଟାନ୍ସିଂ କରୁଛନ୍ତି, ଆପଣମାନଙ୍କ ଭିତରେ କେତେ ଡିଷ୍ଟାନ୍ସ ଅଛି ଏଇ କ୍ୟାମେରା ସାମ୍ନାରେ, ସେହିସବୁକୁ ନେଇକି ନିଜେ ନିଜକୁ ସମୀକ୍ଷା କରନ୍ତୁ ଯେ ଆମେ ଠିକ୍ ଭାବରେ ଏଗୁଡ଼ିକୁ ପାଳନ କରୁଛୁ ନା ନାହିଁ। ଯଦି ପାଳନ କରୁନାହୁଁ, ପାଳନ କରିବା ଉଚିତ ଏବଂ ଅନ୍ୟମାନଙ୍କୁ ପାଳନ କରିବା ନିମନ୍ତେ ପ୍ରବର୍ତ୍ତାଇବା ବି ଉଚିତ। ସାର୍, ଯଦି ରାଜ୍ୟରେ ଦୁଇ ଦିନ କିଛି ବୈଠକ ଅଛି, କେମିତି ଦୁଇ ଦିନ ଚିନ୍ତା କରାଯାଉଛି ଅଲଗା ରାଜ୍ୟ ଭଳିଆ, ଦରକାର ହେଲେ ନାଇଟ୍ କର୍ଫ୍ୟୁ ଅଲଗା ସ୍ଥିତି ବି କଟକଣାକୁ ବଢ଼ିପାରେ। କୋଭିଡ଼ ସମ୍ବନ୍ଧରେ ସରକାରଙ୍କର ସମୀକ୍ଷା ଗୋଟିଏ ନିୟମିତ ପ୍ରକ୍ରିୟା, ପ୍ରାୟ ପ୍ରତିଦିନ ଏଇଟା ଚାଲିଛି, ଦରକାର ପଡ଼ିଲେ ଆହୁରି ଉଚ୍ଚସ୍ତରରେ ବି ଏଗୁଡ଼ାକର ବିଷୟରେ ମାନେ ଡିସ୍କସନ୍ ହେଉଛି, ତେଣୁ ସେ ଦୃଷ୍ଟିରୁ ଆମେ କହିପାରିବାନି ଯେ ଏଇଟା ହେଉନି। ଏଇଟା ପ୍ରତିଦିନ କିଛି ନା କିଛି କୋଭିଡ଼ ସମ୍ବନ୍ଧରେ ଆମର ଭିତରେ ଆଲୋଚନା ଚାଲିଛି। ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଏଇଟା ଦରକାର ନ ପଡ଼ୁ, କିନ୍ତୁ ଯଦି ଆବଶ୍ୟକତା ପଡ଼େ ତେଣୁ ଏଇଟା ପାଳନ କରିବାରେ କିଛି ମନା ନାହିଁ ବା ପାଳନ କରିବା ବି ଉଚିତ।